ମୋ ସାମ୍ନାରେ ବସିଛନ୍ତି ସରୋଜିନୀ ପ୍ରଧାନ ଆଉ ଅଜିତ କୁମାର ସାହୁ। ସରୋଜିନୀ ପ୍ରଧାନ ଯିଏକି ଆମ ନିମାପଡ଼ା ଅଞ୍ଚଳ, ସିଏ 3 ବର୍ଷ ତଳେ ବିବାହ କରିଥିଲେ ଅଜିତବାବୁ। ବର୍ଷେ ପରେ ଜାଣିବାକୁ ପାରିଲେ ଯେ ତାଙ୍କ ଦେହଟି ସମ୍ପୂର୍ଣ୍ଣ ଅସୁସ୍ଥ ହେବାକୁ ଲାଗିଲା। 2 ବର୍ଷର ଚିକିତ୍ସା ପରେ ସେ ସର୍ବଶ୍ରେଷ୍ଠରେ ପହଞ୍ଚିଲେ ଯେ ତାଙ୍କର କିଡନୀ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଏଇ ମାସ 5 ତାରିଖରେ, ଅଗଷ୍ଟ 5 ତାରିଖରେ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। କାର୍ଡରେ ଯେତିକି ପଇସା ଅଛି ତାଠୁ ଆହୁରି 3 ରୁ 4 ଲକ୍ଷ ଟଙ୍କାର ଆବଶ୍ୟକତା ରଖିଛି। ତାଙ୍କର ଜମିବାଡ଼ି ସମ୍ପୂର୍ଣ୍ଣ ବିକି ସିଏ ଯାହା ବି ପଇସା ରଖିଥିଲେ 2 ବର୍ଷ ହେଲାଣି ସମ୍ପୂର୍ଣ୍ଣ ଖର୍ଚ୍ଚ କରିସାରିଲେଣି। ତାଙ୍କ ପାଖରେ ଆଉ କିଛି ବି ନାହିଁ। ଭାଇ ଜଣକ ହେଲେ ଯାଜପୁର ଜିଲ୍ଲାର, ତାଙ୍କ ସ୍ତ୍ରୀ ଆମ ନିମାପଡ଼ା ଅଞ୍ଚଳର। ମୁଁ ନିମାପଡ଼ା ଅଞ୍ଚଳର ସମସ୍ତଙ୍କୁ ଆଉ ଯାଜପୁର ଅଞ୍ଚଳର ସମସ୍ତଙ୍କୁ ଆଉ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କ ସ୍କ୍ରିନ୍ରେ ଦିଆହେଇଥିବା ତାଙ୍କ ଫୋନ୍ପେ ନମ୍ବରରେ କିଞ୍ଚିତ ରାଶି ପଠାନ୍ତୁ। ଗୋଟେ ପରିବାରଟି ଆରମ୍ଭ ହେବା ପୂର୍ବରୁ ଶେଷ ନ ହୋଇଯାଉ। ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି ତାଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଯେମିତିକି ସେ ଭଲ ହେଇକି ତାଙ୍କ ନୂଆ ଜୀବନ ଗଢ଼ିବେ।